ଏବେ ସବୁ ମାର୍କେଟ ବଢିଗଲାଣି ନା ଆପଣ କେହି ସୁରୁ କରୁନ ତମେ ଯାଉ ଏପଟେ ବେପାର କରିକି ଆସିକି ଆମକୁ ପାଣି ଦେବ ହେଲା ସେଠି କଣ ବେପାର ସରିବ ଜଲ୍ଦି କେମିତି ଅନେଇକି ବସ ତମ ସାର୍ ଲଙ୍କା ଦେଲି ନା କୋଉଦିନ ତ ଆମେ ଦେଖିନୁ ଆମର ଭାଇ ଏବେ ସିଏ ତାହେଲେ ତମେ କଣ ହବ କଣ ହବ ମୁଁ କଣ ହେବି ଆର ଲକଡାଉନ ତ ତୁମକୁ ଗଲାନି ମଝିରେ କାଲି ତୁମେ ଆଇଲେ ଏଇ ଲକଡାଉନ ହେଲା ହ୍ୟାଲୋ ହାଇ ସନାମକୁ ଜୁହାର ହେମରମ୍ସ କିଚେନ୍ ଆଣ୍ଡ ବ୍ଲଗିଂ ଚ୍ୟାନେଲ ରେ ସନାମକୁ ସ୍ୱାଗତ ଦାରାମ ନଏ ହଁ ନୂଆ ଚେଦ କ ଧ ଦହି ବରା ଆର ହୁଇନା କଟକ ପ୍ରସିଦ୍ଧ ଦହି ବରା ନଈ ଦହି ବରା ଭାଇନା ଅଣ୍ଡା ଭାଇନା ଗିଦ୍ର କହି ନଡ଼େ ପୁରା ଜମ ଜମ ତ ହରା ହୁଇକିନା ଆର ତେହେନ ରାହତି ଉୟର କି ଆଜି ଚଲ ସେତାରେ କଟକ ନଜାରା ମାନେ ସୁଟ ହୁଏ ନା ଯେତେବେଳେ ସୁଟ ଆର ତେହେନ ଚ୍ୟାଲେଞ୍ଜ କରା ଲାଗି ଦହି ବରା ଚ୍ୟାଲେଞ୍ଜ ଯେତେ ହଁ 20 টাকা 20 টাকা ନା ଭଲାଲେ ସାବକା ଆର ଅକୟ ମାଡ଼ାଲେ ଜମ ପୁରା ଅନା ନା ବୋ ନିହେଲା ଚାଲ ଚ୍ୟାଲେଞ୍ଜ ଅଛି ଅଛି ନାକ ମଜା ଲାଗୁଛି
सिबिल मस्त पूरा सेता रे पेट पूजा हुए ना ब्रेकफास्ट तो तेन दही बरा गे आर वीडियो चलका पे बुझे के तमरा कमेंट रे लई तबन पे मा तबे होला इंस्टाग्राम मुझे होला बाय बाय टाटा। रखी हाँ ठीक है।